चलो ना, थोड़ा जल्दी चलो। बाबा के घर मुरली शुरू ना हो जाए। चलो चलो, जल्दी जल्दी, बाबा की याद में। ଓମ୍ ଶାନ୍ତି। ଆଜି 27/11/23ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ଦିନବେଳେ ଶରୀର ନିର୍ବାହ କରିବା ପାଇଁ କର୍ମ କର, ରାତିରେ ଜ୍ଞାନର ସ୍ମରଣ କର, ବାବାଙ୍କୁ ମନେ ପକାଅ, ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରାଅ, ତେବେ ଯାଇ ନିଶା ଚଢ଼ିବ। ପ୍ରଶ୍ନ, ମାୟା କେଉଁ ସନ୍ତାନମାନଙ୍କୁ ଯୋଗରେ ବସିବାକୁ ହିଁ ଦେଇନଥାଏ? ଉତ୍ତର, ଯେଉଁମାନଙ୍କର ବୁଦ୍ଧି କୌଣସି ନା କୌଣସି କଥାରେ ଫସିଯାଏ, ଯାହାର ବୁଦ୍ଧିରେ ତାଲା ପଡ଼ିଯାଇଥାଏ, ପାଠପଢ଼ାକୁ ଭଲ ଭାବରେ ପଢ଼ନ୍ତି ନାହିଁ, ସେଇମାନଙ୍କୁ ହିଁ ମାୟା ଯୋଗରେ ବସିବାକୁ ଦିଏ ନାହିଁ। ସେମାନେ ମନ୍ମନାଭବ ସ୍ଥିତିରେ ରହିପାରିବେ ନାହିଁ। ପୁଣି ସେବା କରିବା ପାଇଁ ମଧ୍ୟ ସେମାନଙ୍କର ବୁଦ୍ଧିରେ ବିଚାର ଚାଲେ ନାହିଁ। ଶ୍ରୀମତରେ ନ ଚାଲିବା କାରଣରୁ ବାବାଙ୍କର ନାମ ବଦନାମ କରିଦିଅନ୍ତି, ଧୋକା ଦିଅନ୍ତି। ତେଣୁ ସେମାନଙ୍କୁ ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ଗୀତ ଅଛି, "तुम्हारे बुलाने को जी चाहता है"। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ମନୁଷ୍ୟମାନଙ୍କୁ ହୀରା ସଦୃଶ କରିବାର ଆତ୍ମିକ ସେବା କରିବାକୁ ହେବ। କେବେ ହେଲେ ବି ସଂଶୟରେ ଆସି ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। ନିମିତ୍ତ ହୋଇ ରହିବାକୁ ହେବ। 2 ନମ୍ବର, ଶରୀର ନିର୍ବାହ ଅର୍ଥେ କର୍ମ କରି ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। ଶ୍ରୀମତରେ ହିଁ ନିଜର କଲ୍ୟାଣ ନିହିତ ଅଛି ବୋଲି ଭାବି ଶ୍ରୀମତ ଅନୁସାରେ ଚାଲିବାକୁ ହେବ। ନିଜର ମତ ଚଲାଇବା ଉଚିତ ନୁହେଁ। ଆଜିର ବରଦାନ, ନିଜେ ସ୍ମୃତି ସ୍ୱରୂପ ହୋଇ ବିସ୍ମୃତିବାଲାଙ୍କୁ ସ୍ମୃତି ଦେଉଥିବା ସଚ୍ଚା ସେବାଧାରୀ ହୁଅ। ନିଜର ସ୍ମୃତି ସ୍ୱରୂପ ଚେହେରା ଦ୍ୱାରା ଅନ୍ୟମାନଙ୍କୁ ସ୍ମୃତି ସ୍ୱରୂପ କରିବା ହିଁ ପ୍ରକୃତ ସେବା। ତୁମମାନଙ୍କର ଚେହେରା ଅନ୍ୟମାନଙ୍କୁ ସ୍ମରଣ କରାଇ ଦେଉ ଯେ ମୁଁ ଆତ୍ମା ଅଟେ। ସମସ୍ତେ ତୁମ ମସ୍ତକରେ ଚମକୁଥିବା ଆତ୍ମାକୁ ବା ମଣିକୁ ହିଁ ଦେଖନ୍ତୁ। ଯେପରି ସାପର ମଣିକୁ ଦେଖିବା ଦ୍ୱାରା ସାପ ଆଡ଼କୁ କାହାର ଧ୍ୟାନ ଯାଏ ନାହିଁ, ସେହିପରି ଅନ୍ୟମାନେ ତୁମର ଚମକୁଥିବା ଅବିନାଶୀ ମଣିକୁ ଦେଖି ନିଜର ଦୈହିକ ସ୍ମୃତିକୁ ଭୁଲି ଯାଆନ୍ତୁ। ସେମାନଙ୍କର ଧ୍ୟାନ ସ୍ୱତଃ ଭାବରେ ଆତ୍ମା ଆଡ଼କୁ ଚାଲିଯାଉ, ଅର୍ଥାତ୍ ବିସ୍ମୃତିବାଲାଙ୍କୁ ସ୍ମୃତି ଆସିଯାଉ। ତେବେ କୁହାଯିବ ସଚ୍ଚା ସେବାଧାରୀ। ଆଜିର ସ୍ଲୋଗାନ, ଅବଗୁଣ ଧାରଣ କରୁଥିବା ବୁଦ୍ଧିକୁ ନାଶ କରି ସତୋପ୍ରଧାନ ଦିବ୍ୟ ବୁଦ୍ଧି ଧାରଣ କର। ଆଚ୍ଛା, ଓମ୍ ଶାନ୍ତି।